ବଡ଼ମ୍ବା ବ୍ଲକ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ରବିବାର ଅପରାହ୍ନରେ ଡାକ୍ତର ଉଦୟ ଜ୍ୟୋତି ମଲ୍ଲିକ ସରକାରୀ ବାସଭବନରେ ଥିବାବେଳେ ସ୍ଥାନୀୟ ମହୁଲିଆ ଅଞ୍ଚଳର ଦୁଇ ଜଣ ଯୁବକ ସନ୍ତୋଷ ସେଠୀ, ପ୍ରକାଶ ସେଠୀ ଏବଂ ଜୀବନ କୁମାର ଦାସ ଡାକ୍ତରଙ୍କୁ ବାସଭବନରୁ ଡାକି ଡାକ୍ତରଖାନା ପରିସରରେ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ଏନେଇ ମାଣିଆବନ୍ଧ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମାମଲାରେ ତିନି ଜଣ ଯୁବକଙ୍କୁ ଆଜି ଅଟକ ରଖିଛି ପୋଲିସ।